ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓକୁ। ମାନେ ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ଆ ପୂର୍ବରୁ ଖାଲି ମିନି ବ୍ଲଗ୍ ଆସେ। ଏଇଟା ଯେହେତୁ ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଏବେଠୁ ମୁଁ କେବେ କେବେ ଦେଖିବା ଚେଷ୍ଟା କରିବି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଆଉ ଯେହେତୁ ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ, ତ ମୁଁ ଜାଣିପାରୁନି କେମିତି କ'ଣ କୁହାଯିବ, ତଥାପି ମୁଁ ଚେଷ୍ଟା କରିବି। ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଯେହେତୁ, ଭିଡ଼ିଓ ଟିକେ ଆସିବାକୁ ଲେଟ୍ ହୋଇଗଲା। ରଜରେ ଏଇ ଲଙ୍ଗ୍ ଭିଡ଼ିଓଟି ମୁଁ କରିଥିଲି। ରଜରେ ସକାଳୁ ଜଲ୍ଦି ଉଠି ସବୁ କାମ ସାରି ମୁଁ ପିଠା ପ୍ରିପାରେସନରେ ଲାଗି ପଡ଼ିଲି। ନହେଲେ ପିଲାମାନେ ଉଠିବେ, ଯେମିତି ହଇରାଣ କରିବେ, ଆଉ ରଜ ପିଠା ଜମା କିଛି ବନେଇ ହେବନି। ସେଥିପାଇଁ ଶୀଘ୍ର ଶୀଘ୍ର କାମ ସବୁ ସାରିଦେଲି, ଯେମିତି ହଇରାଣ ହେବାକୁ ମୋତେ ନ ପଡ଼େ। ମୁଁ କ'ଣ କ'ଣ ପିଠା ତିଆରି କରିଛି, ପିଠା ଦେଖି ମୋ ଝିଅ କ'ଣ କହୁଛି, ଆପଣମାନେ ଶୁଣିବେ ଆଉ ଦେଖିବେ। ଆଉ ସାଙ୍ଗମାନେ, ଆପଣମାନେ ରଜରେ ଆଜି କ'ଣ ସବୁ ପିଠା ଖାଇଛନ୍ତି, କମେଣ୍ଟ କରି କହିବେ ତ। ଆଉ ମୁଁ ଯେଉଁ ପିଠା ସବୁ ତିଆରି କରିଛି, ଏଇ ପିଠା ଭିତରେ ଆପଣଙ୍କୁ କେଉଁ ପିଠାଟି ପସନ୍ଦ, ଟିକେ କମେଣ୍ଟ କରି କହିବେ। ମୋର ରୋଷେଇ କରିବା ଭିତରେ ମୋ ଝିଅ ଦେଖନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲା। ଝିଅକୁ ଆଉ ତା ପାପାଙ୍କୁ ନେଇକି ଖାଇବାକୁ ଦେଇଦେଲି। ମୋ ଝିଅ ପିଠା ଖାଇ ବସିଲା। ପିଠା ଖାଇ ବସିକି ସବୁ କ'ଣ ସବୁ କହୁଛି ଖାଇବା ସମୟରେ, ଆପଣମାନେ ଟିକେ ଶୁଣନ୍ତୁ। ବଢିଆ ଲାଗୁଛି। ହୁଁ। ଦେଖନ୍ତୁ, ଏଇଟା ହଉଛି ଆମର ଇଟଲି। ଏଇଟା ମସଲା ଇଟଲି। ଆଉ ଏଇଟା ଦେଖନ୍ତୁ ପୁର ବାଲା ଇଟଲି। ଆଉ ଏଇଟା ହଉଛି କେକ୍ ପିଠା। ଆଉ ଏଇଟା ଆରିସା ପିଠା। ତାପରେ ଏଇଟା ହଉଛି ମଟର ତରକାରୀ। ଆଉ ଏଇଟା ଆମ୍ବ। ଆଉ ଏଇଟା ଚଟଣି। ଆଉ ସେ ଚକୁଳି? ଏଇଟା ଚକୁଳି। ପିଠା କେତେ ପ୍ରକାର ପିଠା ଦେଖିନି ସେଠି? କେତେ ପ୍ରକାର ପିଠା ନା, ଏକ, ଏଇଟା ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଛଅ ପ୍ରକାର ପିଠା ହେଇଛି। ଖାଇ ଭଲ ଲାଗୁଛି ଝିଅ? ଦେଖନ୍ତୁ, 4ଟା ବାଜିଲା। ଝିଅର କମ୍ପିଟିସନକୁ ଯିବା ଟାଇମ୍ ହେଲା। ଆମେ କମ୍ପିଟିସନକୁ ଯିବାକୁ ବାହାରିଲା ବେଳକୁ କି ବର୍ଷା! ବର୍ଷା, ତା ସହିତ କି ପବନ! ବାପରେ ବାପ, ଏତେ ବର୍ଷା ଯେ ଝରକା ବାଟେ ସବୁ ପାଣି ଆସି ଘରେ ପଶିଲାଣି। ବର୍ଷା ତ ଯାହା ହେଉଛି, ତା ସାଙ୍ଗକୁ ଏଇ ଯେଉଁ ପବନ ହେଉଛି, ସେଇ ପବନ ଆମକୁ ଆଜି ଏତେ ହଇରାଣ କରିଦେଲା। ଚାଲନ୍ତୁ, ଯଦି ବର୍ଷା ଛାଡ଼ିଯାଏ ଆମେ ଝିଅକୁ ନେଇ କମ୍ପିଟିସନକୁ ଯିବୁ। ଘର ସାରା ପାଣି ପାଣି। ତାପରେ ବର୍ଷା ଛାଡ଼ିଗଲା ପରେ ଆମେ କମ୍ପିଟିସନକୁ ଯାଇଥିଲୁ। ଆମ ଘର ପାଖରେ ଥିବା ବିଶ୍ୱେଶ୍ୱର ମନ୍ଦିରରେ ଏଇ କମ୍ପିଟିସନଟି ହେଉଥିଲା। ଝିଅ ଆମର ତିନିଟାରେ ପାର୍ଟିସିପେଟ୍ କରିଥିଲା। ଗୋଟେରେ ହେଉଛି ମ୍ୟାଥ୍, ଆରଟା ହେଉଛି ଡ୍ରଇଂ, ଆଉ ଗୋଟେ ଆମର ଥିଲା ବେଲୁନ୍ ଫଟା। ମ୍ୟାଥ୍ରେ ଆମର 20 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। 20 ଜଣ ପିଲାଙ୍କ ମଧ୍ୟରୁ ଛଅ ଜଣ ପିଲା ସମାନ ସଂଖ୍ୟାର ନମ୍ବର ରଖି ପାସ୍ କରିଥିଲେ। ଝିଅ ଆମର ସେଇ ଛଅ ଜଣଙ୍କ ଭିତରେ ଥିଲା। ତାପରେ ସେ ଛଅ ଜଣ ପିଲାଙ୍କର ଆଉ ଥରେ ପରୀକ୍ଷା ହେଲା। ଆଉ ଥରେ ପରୀକ୍ଷା ହେଲା ପରେ ଆମ ଝିଅ ଆଉ ଜଣେ ଝିଅ, ସିଏ ଦୁଇ ଜଣ ସମାନ ସଂଖ୍ୟାରେ ଆଉ ଥରେ ନମ୍ବର ରଖିଲେ। ତା ମାନେ ଏଠି ଆଉ ଥରେ ତୃତୀୟ ଥର ପାଇଁ ପରୀକ୍ଷା କରାଗଲା। ତୃତୀୟ ଥର ପରୀକ୍ଷା କରାଗଲା ପରେ ତାଙ୍କର ଯାଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛି ଦିଆଗଲା। चल सुनाया, चल सुनाया। ଦେଖ, ଦିଦି ଆଣିଲା ପୁରସ୍କାର। ଦେଖ, ଦିଦି ଆଣିଲା, ଦେଖ। ତାପରେ ଆ ଝିଅ ଆମର ପ୍ରାଇଜ୍ ସେଥିରେ ପାଇଲା। ତାପରେ ବେଲୁନ୍ ଫଟାରେ ବି ଝିଅ ପ୍ରାଇଜ୍ ପାଇଥିଲା। ହଉ, ଏତିକିରେ ଭିଡ଼ିଓକୁ ମୁଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।